ବୋହୁ ମୁଁ ଘର ଝାଡିକି ଅଳିଆ ଗୁଡା ଏଠି ରଖିଦେଇଛି, ତୁ ନେଇକି ଟିକେ ବାହାରେ ପକେଇଦବୁ। ଠିକ ଅଛି ମା। ମା ଟିକେ ଆସିଲ। ହଁ ଝିଅ ଯାଉଛି। ହଁ ଝିଅ କହ କଣ ହେଲା? ହାପି ବର୍ଥଡେ ମା। ଧନ୍ୟବାଦ ଝିଅ, ତମ ପାଇଁ ସୁନାର ଚୁଡ଼ି, ତମ ଜନ୍ମଦିନର ଗିଫ୍ଟ। ଆରେ ବାହ, ହେଲେ ଏଇଟା ତ ବହୁତ ଦାମୀ ଭଳି ଲାଗୁଛି। ତମଠୁ ଅଧିକ ନୁହେଁ ମା। ହଉ ଠିକ ଅଛି, ମୁଁ ଯାଉଛି, ମୋର କ୍ଲାସ ପାଇଁ ଡେରି ହେଇଗଲାଣି। ଠିକ ଅଛି ଝିଅ। ୱାଓ ମା, କେତେ ସୁନ୍ଦର ଚୁଡ଼ି। ତତେ ଭଲ ଲାଗୁଛି ଏ ଚୁଡ଼ି? ହଁ ମା, ମତେ ବହୁତ ଭଲ ଲାଗୁଛି। ଠିକ ଅଛି, ଏଇଟା ତୁ ରଖିନେ, ତୋ ହାତକୁ ଏଇଟା ବହୁତ ଭଲ ମାନିବ। ଥ୍ୟାଙ୍କ ୟୁ ମା। ମା ହଁ ଝିଅ। ମା ମୁଁ ଯୋଉ ଚୁଡ଼ି ଦେଇଥିଲି ତମେ ଭାଉଜ କଣ ପାଇଁ ଦେଇଦେଲ? ଝିଅ ତୁ ଜାଣିଛୁ ନା, ବୋହୁର ଏ ଦୁନିଆରେ ଆମ ଛଡା କେହି ନାହାନ୍ତି। ଆଉ ମୁଁ ଚାହିଁବି ବୋହୁ କେବେ ତାର ଆପଣା ଲୋକ ନାହାନ୍ତି ବୋଲି ଭାବୁ। ସେଥିପାଇଁ ମୁଁ ସେ ଚୁଡ଼ି ବୋହୁକୁ ଦେଇଦେଲି। ଠିକ ଅଛି ମା, ବହୁତ ଭଲ କଲ।